ମୋର ପୁଅ ବି ଝିଅ ବି ସେଥିରେ କିଛି ମୋର ନାହିଁ ଯେ ମୋ ରକ୍ତ ଛୁଆ ମୁଁ ନେଇଯିବି ତାଙ୍କ ଟିମ୍ଙ୍କ ସହିତ ଥିଲି ମୁଁ ପର୍ସନାଲ ଯାଇ ଟିମ୍ଙ୍କ ସହିତ ଥିଲି ମୋ ସାମ୍ନାରେ ନିଆଗଲା କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ଘଟଣାକୁ ଏହାରି ମଧ୍ୟରେ 8 ଦିନ ବିତିଗଲାଣି ତେବେ ଅଭିଯୋଗକାରୀ ଯେଉଁ ଦାବି କରିଥିଲେ ଡିଏନ୍ଏ ଟେଷ୍ଟ କରିବା ପାଇଁ ଶେଷରେ ଆଜି ଡିଏନ୍ଏ ସାମ୍ପୁଲ ନିଆଯାଇଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ରିପୋର୍ଟ ଆସିବ ତେବେ ପୁରା ଘଟଣା ନେଇ ଆମେ ଆଲୋଚନା କରିବା ଆମ ସହିତ ଅଛନ୍ତି ଅଭିଯୋଗକାରୀ ଯେଉଁ ଆପଣ ଯେଉଁ ଦାବି ରଖିଥିଲେ ଯେ ଶିଶୁଟି କାହାର ତାକୁ ନେଇ ଆପଣ କହୁଥିଲେ ଡିଏନ୍ଏ ଟେଷ୍ଟ କରାଯାଉ ଆଜି ଡିଏନ୍ଏ ଟେଷ୍ଟ ପାଇଁ ସାମ୍ପୁଲ ନିଆଯାଇଛି କ'ଣ କ'ଣ ନିଆଯାଇଛି ସାମ୍ପୁଲ କାହାଠୁ ନିଆଯାଇଛି ଏବଂ କେମିତି ପ୍ରୋସିଜର ଥିଲା ଡିଏନ୍ଏ ଟେଷ୍ଟ ପାଇଁ ଆଜି ପୋଲିସ ଟିମ୍ ଥିଲା ଡକ୍ଟର ଟିମ୍ ଥିଲା ବର୍ତ୍ତମାନ ମୋର ବି ରିଲେଟିଭ୍ ଥିଲେ ମୋ ଆମ ସାମ୍ନାରେ ବ୍ଲଡ଼ର ଶିଶୁ 26 ତାରିଖ ଜନ୍ମ ହୋଇଥିବା ନ୍ୟୁ ବର୍ଣ୍ଣ ଶିଶୁ କନ୍ୟାର ଆଉ ଆମର ମୋ ୱାଇଫ୍ର ବ୍ଲଡ଼ ସାମ୍ପଲ୍ ଯାଇଛି ବର୍ତ୍ତମାନ ଡକ୍ଟର ପୋଲିସ ହ୍ୟାଣ୍ଡର ପୋଲିସ ନେଇକି ସିଲ୍ ଆମ ସହିତ ନେଇକି ଯାଇଛନ୍ତି ତାଙ୍କ କାମ କରିବା ପାଇଁ ମୋର ଅପିଲ୍ ଅଛି ଯେ ଯଥାଶୀଘ୍ର ମୋତେ ଡିଏନ୍ ରିପୋର୍ଟ ଦେଲେ ମୋ ଫ୍ୟାମିଲି ନେଇକି ଘରକୁ ଯିବି ଆଉ ଆଚ୍ଛା ଆପଣ ଯେଉଁ ଦାବି ଉପସ୍ଥାପନା କରୁଥିଲେ ଯେ ଡିଏନ୍ଏ ପାଇଁ ତା ସହିତ ଡିଏନ୍ଏ ମଧ୍ୟ ସାମ୍ପଲ୍ ଗଲା ଏବେ ଆପଣଙ୍କର କ'ଣ କହିବେ ଆପଣ ଖୁସି ନା ପୁରା ଆଉ କିଛି ଦ୍ୱନ୍ଦ୍ୱ ରହିଛି ନାଇଁ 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 ମୁଁ ଖୁସି ଅଛି କିଛି ଅସୁବିଧା ନାହିଁ ଡିଏନ୍ଏ ଗଲା ଯେଉଁ ରିପୋର୍ଟ ଆସିବ ଯାହା ବି ହେବ ମୋ ରକ୍ତ ଛୁଆକୁ ମୁଁ ନେଇକି ଯିବି ଆଚ୍ଛା ଆଜି ଆପଣ ସ୍ତ୍ରୀ ଏବଂ ଆପଣଙ୍କର ଯେଉଁ ଶିଶୁ କନ୍ୟା ଯାହାକୁ ନେଇ ଦ୍ୱନ୍ଦ୍ୱ ଉଠିଛି ତାଙ୍କର ମଧ୍ୟ ନମୁନା ନିଆଯାଇଛି ଆପଣ ଯାଇଥିଲେ ପାଖକୁ ଦେଖା ହେଲା କିଛି ହଁ ମୁଁ ତାଙ୍କ ଟିମ୍ଙ୍କ ସହିତ ଥିଲି ମୁଁ ପର୍ସନାଲ ଯାଇ ଟିମ୍ଙ୍କ ସହିତ ଥିଲି ମୋ ସାମ୍ନାରେ ନିଆଗଲା ମୁଁ କଥା ହେଇକି ଆସିଲି ଆପଣଙ୍କ ସ୍ତ୍ରୀ କିଛି କହୁଥିଲେ ନାଇଁ କିଛି ନାହିଁ ଭଲ ଅଛନ୍ତି ଆଚ୍ଛା ଯେଉଁ ଶିଶୁକୁ ନେଇ ଦ୍ୱନ୍ଦ୍ୱ ଉଠୁଛି ଶିଶୁଙ୍କ ଅବସ୍ଥା କେମିତି ଅଛି ସ୍ୱାସ୍ଥ୍ୟ ଅବସ୍ଥା ଡକ୍ଟର ନର୍ସ ମାନେ କହୁଛନ୍ତି ଭଲ ଅଛି ଆଚ୍ଛା ଏବେ ତ ସାମ୍ପଲ ନିଆଗଲା ରିପୋର୍ଟ କେବେ ଆସିବ କିଛି ଅବଗତ କରାଗଲା ଯାହା ପ୍ରୋସିଜର ଅଛି ଡିଏନ୍ଏ ଟେଷ୍ଟ ଅଛି ସେଇଟା ତ ରହିବ କିନ୍ତୁ ମୋର ରିକ୍ୱେଷ୍ଟ ଅଛି ପୋଲିସ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟ ସାର୍ଙ୍କୁ ଯଥାଶୀଘ୍ର ମୋତେ ଟିକେ ଯେଉଁ ଲିମିଟ୍ ଟାଇମ୍ର ତାକୁ ଟାଇମ୍ର ଟିକେ କରିକି ମୋତେ ଦେଲେ ମୁଁ ଖୁସି ହେବି ମୁଁ ନେବି ରିପୋର୍ଟରେ ଯାହା ଆସିବ ଅର୍ଥାତ୍ ଆପଣ ଯେଉଁ ଦ୍ୱନ୍ଦ୍ୱ ଉଠିଛି ରିପୋର୍ଟ ସ୍ପଷ୍ଟ କରିଦେବ ଯେ ଶିଶୁ କନ୍ୟାଟି କାହାର ବୋଲି ରିପୋର୍ଟ ଆସିବା ପରେ ଆପଣ ତାକୁ ଗ୍ରହଣ କରିବେ ନା ଗ୍ରହଣ କରିବେନି ହଁ ରିପୋର୍ଟ ଆସିଲା ପରେ ମୋର କିଛି ଅସୁବିଧା ଯିଏ ବି ଥାଉ ମୋ ପୁଅ ବି ଝିଅ ବି ସେଥିରେ କିଛି ମୋର ନାହିଁ ଯେ ମୋ ରକ୍ତ ଛୁଆକୁ ମୁଁ ନେଇଯିବି ଆଚ୍ଛା ଏତେ ଦିନ ହେଲେ ଆପଣ ଘଟଣାକୁ 8 ଦିନ ବିତିଗଲାଣି ଭାବୁଛନ୍ତି କି ଯେ 8 ଦିନ ପରେ କାହିଁକି ଡିଏନ୍ଏ ଟେଷ୍ଟ ପାଇଁ ସାମ୍ପୁଲ ନିଆଗଲା କାହିଁକି ଆଗୁଆ କରାଗଲା ନାହିଁ ଆଉ ସେ କହିବା କଥା କି ଏୟାର ଡିଏନ୍ଏ ଟେଷ୍ଟ ପାଇଁ ଯେଉଁ ପ୍ରୋସିଜର ସେ ପ୍ରୋସିଜର ହିସାବରେ ଆମେ ଆଜି ରିପୋର୍ଟର ନେବା ପାଇଁ ଇଏ ଅର୍ଡ଼ର ମିଳିଲା ଆପଣ ପଚାରିଲେନି କେବେ ରିପୋର୍ଟ ଆସିବ ମୁଁ ପଚାରୁଛି କହିଲେ ଯାହା ଟାଇମ୍ ଅଛି ଆମେ ତା ଭିତରେ ଦେବୁ ସେପର୍ଯ୍ୟନ୍ତ ଆମେ ଆପଣଙ୍କ ପେସେଣ୍ଟ ଏଠି ହସ୍ପିଟାଲ ରହିବୁ ତା ଦାୟିତ୍ୱ ନିଆଯିବ ଓକେ ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ବିଶେଷ କରି ଯେଉଁ ଦାବି ଥିଲା ଅଭିଯୋଗକାରୀଙ୍କ ଡିଏନ୍ଏ ସାମ୍ପୁଲ ନିଆଯାଉ ଡିଏନ୍ଏ ଟେଷ୍ଟ କରାଯାଉ ଶେଷରେ ଡିଏନ୍ଏ ଟେଷ୍ଟ ପାଇଁ ସାମ୍ପୁଲ ନିଆଗଲା ପରବର୍ତ୍ତୀ ମୁହୂର୍ତ୍ତରେ ରିପୋର୍ଟ ଆସିବ ରିପୋର୍ଟ ଆସିଲା ପରେ ରିପୋର୍ଟରେ ଯାହା ବି ଦର୍ଶାଯିବ ତାକୁ ସେ ଅଭିଯୋଗକାରୀ ଗ୍ରହଣ କରିବେ ଭୁବନେଶ୍ୱର ଦୀପକ ସାମଲ ନ୍ୟୁଜ୍ 18 ଓଡ଼ିଆ